ଆକ୍ଚୁଆଲି ଗତ 25/8/2021 ଜଣେ ଝାରସୁଗୁଡ଼ାର ଜଣେ ଲେଡ଼ି ସେ ତାଙ୍କର ଭାଇ ଘରକୁ ଆସିଥିଲେ ଚନ୍ଦ୍ରଶେଖରପୁର ଏରିଆରେ। ସେଠି ସେ ରହିସାରିଲା ପରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟକୁ ଗୋଟେ ଭ୍ୟାନିଟି ବ୍ୟାଗ୍ରେ ପକାଇକି ତାଙ୍କ ଭାଇଙ୍କ ସହିତ ସ୍କୁଟିରେ ଷ୍ଟେସନକୁ ଆସିଥିଲେ ଝାରସୁଗୁଡ଼ା ଯିବା ପାଇଁ, ଫେରିବା ପାଇଁ। ଜୟଦେବ ବିହାର ପାଖରେ ଦୁଇ ଜଣ ସ୍ନାଚର୍ସ, ଜଣଙ୍କ ନାଁ ହେଉଛି ବିଭୂତି ପ୍ରଧାନ, ଆଉ ଜଣଙ୍କ ନାଁ ହେଉଛି ଶୁଭ୍ରଜିତି ଦେବତା। ଏ ଦୁଇ ଜଣ ତାଙ୍କୁ ଦେଖିଲେ ଯେତେବେଳେ ସେ ତାଙ୍କ କୋଳରେ ଭ୍ୟାନିଟି ବ୍ୟାଗ୍ ନେଇକି ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ ଫଲୋ କରିକି ଆମର ଲୋଅର୍ PMG ଜଷ୍ଟ IG ଆମର IG ପାର୍କର ସାମ୍ନା ପଟେ, ସେତେବେଳେ ଲୋନ୍ଲି ଥିଲା, ସେତେବେଳେ ସନ୍ଧ୍ୟା 7:30 ପାଖାପାଖି ହେଇଥିଲା। ତାପରେ ସେମାନେ ସ୍ନାଚିଂ କଲେ, ସେ ସ୍ତ୍ରୀ ଲୋକ ତାପରେ ଧରିଥିଲେ ବ୍ୟାଗ୍ଟାକୁ, ତାପରେ ତାଙ୍କ ଫୋର୍ସରେ ଖସି ପଡ଼ିଲେ ଗାଡ଼ିରୁ। ଆଉ ସେ ମଧ୍ୟ ବହୁତ କିଛି ଇଞ୍ଜୁରୀ ତାଙ୍କର ହେଇଥିଲା, ଡାହାଣ ପଟ ସାଇଡ଼୍ରେ ହାତ ଏବଂ କାନ୍ଧରେ ହେଇଥିଲା। ତାପରେ ସେମାନେ ନେଇକି ତା ପରଦିନ 26 ଦିନ ମାନାପୁରମ୍ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ଼୍ ଅଛି, ଗୋଟେ ଚନ୍ଦ୍ରଶେଖରପୁରେ ଗୋଟେ ଅଛି, ଗୋଲ୍ଡ ଲୋନ୍ ରଖନ୍ତି, ଗୋଲ୍ଡ ମର୍ଟଗେଜ୍ ରଖନ୍ତି। ସେଠି ଯାଇକି ତାଙ୍କର ଯିଏ ବ୍ରାଞ୍ଚ ହେଡ୍ ଅଛି, ଆଶିଷ କୁମାର ଗୟା ଯିଏ ବ୍ରାଞ୍ଚ ହେଡ୍ ଅଛନ୍ତି, ତାଙ୍କୁ ଯାଇକି କଣ୍ଟାକ୍ଟ କଲେ। ଆଉ ତାଙ୍କୁ 29.2 grams ଥିଲା ଗୋଲ୍ଡ, ଆଉ ତାଙ୍କୁ କଣ୍ଟାକ୍ଟ କଲା ପରେ ପରେ ସେ ରାଜି ହେଲେ ରଖିବା ପାଇଁ। ଇଏ ତାଙ୍କୁ ମଧ୍ୟ ଜଣେଇଥିଲେ ଯେ ଏଇଟା ଘଟଣା ବିଷୟରେ ଜଣେଇଥିଲେ, ଏବଂ ତା ସହିତ ମଧ୍ୟ ବ୍ରାଞ୍ଚ ହେଡ୍ ତାଙ୍କ ପାଖରୁ କୌଣସି ପ୍ରକାର କାଗଜପତ୍ର, ମନି ରିସିପ୍ଟ ଏସବୁ ଜିନିଷ ମାଗିନଥିଲେ, ଆଉ କୌଣସି ମଧ୍ୟ ଡକ୍ୟୁମେଣ୍ଟେସନ ମଧ୍ୟ କରାଯାଇନାହିଁ। ତେଣୁ ଏଥିରୁ ଆମେ କ୍ଲିଅରଲି ଆମେ ଜାଣିପାରିଲୁ ଯେ ବ୍ରାଞ୍ଚ ହେଡ଼୍ର କନାଇଭାନ୍ସ ଅଛି କ୍ରିମିନାଲମାନଙ୍କ ସହିତ, ଏବଂ ତାଦ୍ୱାରା ତା ଲାଇବିଲିଟି ଆମର ସେକ୍ସନ୍ ଅଛି 394(4)(11)ରେ ମଧ୍ୟ ସେ ଲାଇବଲ୍ ହେବେ। ସେଥିଲାଗି ଆମେ ବ୍ରାଞ୍ଚ ହେଡ଼୍କୁ ମଧ୍ୟ ଆରେଷ୍ଟ କରାଯାଇଛି, ଏବଂ ତା ସହିତ ମଧ୍ୟ ସେ ଦୁଇ ଜଣ ସ୍ନାଚର୍ସକୁ ଆରେଷ୍ଟ କରାଯାଇଛି। ଆଉ ସ୍ନାଚର୍ଙ୍କର ମଧ୍ୟ ଆଗରୁ କେସ୍ ବି ଅଛି, ନୟାପଲ୍ଲୀରେ ଗୋଟେ ଆର୍ମସ୍ କେସ୍ ଅଛି, ପ୍ରପର୍ଟି କ୍ରାଇମ୍ ମଧ୍ୟ ଅଛି, 5 କେସ୍ ଅଛି ଶୁଭ୍ରଜିତ୍ର। ଆଉ ବାକି ସେ ସମସ୍ତ ସୁନା ଗୁଡ଼ାକ ଯେତିକି ସ୍ନାଚିଂ ହେଇଥିଲା ସବୁ ରିକଭର ହେଇଛି, ଏବଂ ସେ ଘଟଣାରେ ଗାଡ଼ି ଯେଉଁ ଇନଭଲ୍ଭ ହେଇଥିଲା ପଲ୍ସର ଗାଡ଼ି ସେଇଟା ମଧ୍ୟ ଜବତ ହେଇଛି, ମୋବାଇଲ୍ ଗାଡ଼ି ମଧ୍ୟ ଜବତ ହେଇଛି, ଆପାଚି ଗାଡ଼ିଟା ଜବତ ହେଇଛି, ମୋବାଇଲ୍ଟା ମଧ୍ୟ ଜବତ ହେଇଛି।